ସ୍ୱାମୀର ଅଧିକାର, ତୋର ପୁଅର ଅଧିକାର ପାଇଁ ଲଢ଼ୁଛୁ, ବେଶ ବୁଝିପାରିଲି ଠିକ୍ ଅଛି। ବାହା ହେଇଯିବା ପାଇଁ ମୁଁ ନିଜ ବ୍ୟବସ୍ଥା କରିଛି, ଲୁଚିକିରି ଘର ଭିତରେ ଥାଇ ଆମେ ଟିକେ ସାଇ ପଡ଼ିଶାକୁ ହେଲେ ମଧ୍ୟ ଆମେ ବୁଝିବା, ମୁଁ ହେଲେ ମଧ୍ୟ ଆଣିଛି ମୋତେ ଥାନାରେ ଏତଲା ଦେବି, କିଛି ଅସୁବିଧା ନାହିଁ। ଜମ୍ବଳି ବାବା, ଆଉ ଜଣେ ଯୁବତୀ ନିଜର ସ୍ୱାମୀଙ୍କ ଦାବି କରି ଘର ଆଗରେ ଧାରଣାରେ ବସିଛନ୍ତି, କ'ଣ ଆପଣ ଆସିଥିଲେ କ'ଣ? ଆଜ୍ଞା, ଦେଖିଲି ଆପଣଙ୍କର ମିଡ଼ିଆ ମାଧ୍ୟମରେ ବାରମ୍ବାର ବାରମ୍ବାର ଦେଖାଉଛି କେ ଦୀପିକା ଆଉ ଦିନେଶ, ସେତେବେଳୁ କ'ଣ ଜାଣିନଥିଲେ ପ୍ରେମଟା ଏତେ ମାନେ ସ୍ୱାଦ ଥିଲା, କିନ୍ତୁ ଏବେ ଝିଅ ବାରଣ୍ଡାରେ ବସିଛି ସେଇଟା କ'ଣ ଦେଖାଯାଉନି, ଲଜ୍ଜା ଲାଗୁନି। ତାଙ୍କ ମା ବାପାଙ୍କୁ ଡାଇରେକ୍ଟ ପଚାରି ବୋଲି କବାଟ ମାରିଲି, କିନ୍ତୁ କବାଟ ଖୋଲୁନାହାନ୍ତି। ଯଦି କବାଟ ଖୋଲୁନାହାନ୍ତି, ଘର ଜଗିକି ରହିଛନ୍ତି, ତାପରେ ଏଠି ପୋଲିସ ପ୍ରଶାସନ ଜଗିଛନ୍ତି ତାଙ୍କ ଘରକୁ, ଝିଅକୁ ନାହିଁ। ବର୍ତ୍ତମାନ ଝିଅ ତାର ସୁବିଧା ପାଇଁ ତାର ପରିଚୟ, ପିଲାର ବାପାର ପରିଚୟ, ତାର ସ୍ୱାମୀର ପରିଚୟ ପାଇଁ ଆଜି ସେ ଯେଉଁ ନାର୍ଯ୍ୟ ଦାବି କରୁଛି, ଆଜି ମୋତେ ବହୁତ ଖୁସି। ଯେହେତୁ ନ୍ୟାୟ ତାକୁ ନ ମିଳିଲା ପର୍ଯ୍ୟନ୍ତ ଝିଅ ଏଇଟା ବସିଛି ବସିବ, ଆଉ କିନ୍ତୁ ତାକୁ ନ୍ୟାୟ ନିଶ୍ଚୟ ମିଳିବ। କୋର୍ଟ ରାୟ, କୋର୍ଟ କେସ୍, କୋର୍ଟ ଚାଲିଥିବ ଭଲରେ ଭଲରେ। ସେ ପୁଅକୁ ମୁଁ ହେଲେ ମଧ୍ୟ ନିବେଦନ କରୁଛି, ଯେଉଁଟା ଅଛି ଭଲରେ ଭଲରେ ପଳି ଆସୁ, ଏଇଟା ଆମେ ବୁଝାମଣା କରିକିରି ଏ ଗହଳି ଉଠାଇବା। ଆଉ ଯଦି ଯଦି ନ ଆସିବେ, ଗହଳି ଯଦି ନ ଭାଙ୍ଗିବେ, ଝିଅ ଏଇଟା ବସିବ, ମୁଁ ହେଲେ ମଧ୍ୟ ଯିବା ଆସିବା କରିବି, ଦେଖା ଚାହେଁ କରିବି। ଝିଅର ଯଦି କ'ଣ ଅସୁବିଧା ହୁଏ, କିଏ ବୋଲୁଛି ତେତେଲ ତାତେଲ ତେଲ ପକାଇଦେବ ବୋହୂକୁ, ସେତେବେଳକୁ କ'ଣ ଜାଣିନଥିଲା ପୁଅ, ପୁଅ ମାନେ ଗର୍ଭ ମାନେ ଗର୍ଭ କରିଦେଇଥିଲା ବୋଲି ଜାଣିନଥିଲା, ସ୍ତ୍ରୀ ରଖିଥିଲା ବୋଲି ଜାଣିନଥିଲା। ଏବେ ବର୍ତ୍ତମାନ ଏବେ ପଦକ୍ଷେପ ମୋର ଯିବା ଆସିବା, ମୁଁ ଏସ୍ପିଙ୍କ ପାଖକୁ ଯିବି, ଏଇଠି ବର୍ତ୍ତମାନ ଥାନାରେ ମୁଁ ଗୋଟେ ଏତଲା ଦେଉଛି, ଭଲରେ ଭଲରେ ବୁଝାମଣା କରିବି, ଆମର ସାଇ ବାସିନ୍ଦା ଲୋକଙ୍କ ସହିତ ଭଲରେ କଥାବାର୍ତ୍ତା ହେଇକିରି ଯାହା ହେଲେ ଗୋଟେ ମୀମାଂସା କରାହେବ, ଯିବା ଆସିବା କରି ଦେଖୁଥିବି, ଚାହୁଁଥିବି ତାର ଝିଅର ସେ ନ୍ୟାୟ ପାଇଁ ଲଢ଼ୁଛି ଆଉ ଲଢ଼ିବି, ଆଉ ସେ ସାଇ ପଡ଼ିଶା ଲୋକ ମଧ୍ୟ ସହଯୋଗ କରୁଛନ୍ତି, ଜନସାଧାରଣ ଆସି ଏଠି ଠିଆ ହେଇଛନ୍ତି ଦେଖୁଛନ୍ତି। ଲଜ୍ଜାର କଥା ଆଜ୍ଞା, ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ତା ପିଲାର ବାପାର ପରିଚୟ, ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଠି ବସିବ, ବସିକି ରହିବ, ତାକୁ ନ୍ୟାୟ ମିଳିବ। ଦେଖୁଛନ୍ତି ପରମିଳା ମା ମୋ ପାଇଁ ଆସିଛନ୍ତି ଆଜି, ମୋତେ ସହଯୋଗ କରୁଛନ୍ତି ପ୍ରମିଳା ମା, ଯେହେତୁ ମୁଁ ଏତିକି ଖୁସି ଲାଗୁଛି ଯେ ପ୍ରମିଳା ମା ମୋ ପାଇଁ ଲଢ଼ିବା ପାଇଁ ମୋ ସାଙ୍ଗରେ ଅଛନ୍ତି। ଯେତେ ଯାଇ ମୁଁ ମୋତେ ସ୍ତ୍ରୀର ଅଧିକାର ମିଳିନି, ମୋ ପୁଅର ବାପାର ପରିଚୟ ମିଳିନି, ମୁଁ ଏଇଠୁ ହଟିବିନି।